ଆଶାକର୍ମୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ। 1000 ଟଙ୍କା ବି ଅଣ୍ଟୁନି। 1000 ଟଙ୍କା ହେଲେ ଆଉ 7 ଦିନ 7000 ପାଇଲାଣି, ସେ ଗୋଟେ ମାସ ଚଳିବ କେମିତି? ଯୋଉ 7000 ପ୍ରୋତ୍ସାହନ ରଖିଛନ୍ତି ଆମର, କହୁଛନ୍ତି କଣ ନା ତମେ ଏ କାମ କରିନା ମାନେ ପାଇପାରିବନି। ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ହେଲାଣି ଆଶାକର୍ମୀମାନେ ଆଜି ମା ମୃତ୍ୟୁହାର ଠାରୁ ଶିଶୁ ମୃତ୍ୟୁହାର ଓଡ଼ିଶାରେ କମଉଥିଲା ବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏ ଦାବି କୌଣସି ପୁରୁଣା ଦାବି ନୁହଁ, ନୂଆ ଦାବି ନୁହଁ, ସବୁ ପୁରୁଣା। ଆମର ଦାବି ଯେ ଗୋଟେ ସ୍କିମ୍ ୱାର୍କର ଆଶାକର୍ମୀ ମାନଙ୍କୁ ରଖିକିରି ତାକୁ ଏପର୍ଯ୍ୟନ୍ତ ୱାର୍କର ମାନ୍ୟତା ଦଉନାହାନ୍ତି। ଯୋଉଠି ୱାର୍କରର ମାନ୍ୟତା ଦେଲେ ଗୋଟେ ଆଶାକର୍ମୀ ମାସିକ ଦରମା ପାଇବ, ସରକାରୀ ମାନ୍ୟତା ପାଇବ, ଇପିଏଫ ପାଇବ, ପେନସନ ପାଇବ, ତାକୁ ଏ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ଆପଣମାନେ ଜାଣିଥିବେ, 2017ରେ ଆମର ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଆଶାକର୍ମୀ ମାନଙ୍କୁ ୱାର୍କରର ମାନ୍ୟତା ଦବା ତାଙ୍କର ସ୍ଥିର ହେଇଥିଲା କେନ୍ଦ୍ରରେ, କିନ୍ତୁ ରାଜ୍ୟ ଏପର୍ଯ୍ୟନ୍ତ କରୁନି। ତା ପରିପ୍ରେକ୍ଷୀରେ ଆଶାକର୍ମୀ ମାନଙ୍କୁ 26,000 ଟଙ୍କା ମାସିକ ବେତନ ଦିଅ, ସାମାଜିକ ନିରାପତ୍ତା ଦିଅ, ଅବସରକାଳୀନ ବିଦାୟ ବେଳେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ପେନସନ 5000 ଟଙ୍କା ଦିଆଯାଉ, ତାପରେ ସାମାଜିକ ନିରାପତ୍ତା ଦିଆଯାଉ। କୌଣସି ଆଶାକର୍ମୀ ମାନଙ୍କର ଏପର୍ଯ୍ୟନ୍ତ ଗୋଟେ ଟୀକାକରଣ ପାଇଁ ଗୃହଟିଏ ନାହିଁ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ସିଏଚଓ ସେଣ୍ଟରରେ ଆଶାକର୍ମୀ ମାନେ ଯୋଉ ତାଙ୍କର ପ୍ରାପ୍ୟ ପାଇବା କଥା, ସିଏଚଓ ସେଣ୍ଟର କୋଉଠି କରୁନାହାନ୍ତି ପ୍ରାୟ, ସେଠି ଆଶାକର୍ମୀ ମାନେ ମଧ୍ୟ ବଳି ପଡୁଛନ୍ତି, ସେ ବାବଦରେ ପ୍ରାପ୍ୟ ପାଉନାହାନ୍ତି। ତାକୁ ମଧ୍ୟ ଆମେ ଜେନୁଇନ ଦାବି ରଖିଛୁ। ଏ ଦାବିରେ କଣ ଅଛି? ଆଜି ଆପଣମାନେ ଜାଣିଥିବେ, ଟିଚର ମାନେ ବସିଥିଲେ, ଅଙ୍ଗନବାଡି ବସିଥିଲେ, ଆଶାକର୍ମୀ ବସିଛନ୍ତି, ପାସିକା ବସିଛନ୍ତି। ସରକାର କଣ କଲେ? ବିଧାନସଭାକୁ ଆଜି ଅଚଳ ଅବସ୍ଥା କରିଦେଇଛନ୍ତି, ବିଧାନସଭା ବନ୍ଦ କରିଦେଲେ। ଏଇଥିପାଇଁ ବନ୍ଦ କଲେ ଯେ ଏ ସରକାର ଶ୍ରମିକ ଶ୍ରେଣୀ ପାଇଁ କୌଣସି କାର୍ଯ୍ୟ କରିବାକୁ ଆସିନାହାନ୍ତି। ଇଏ ଆସିଛନ୍ତି ଆପଣ ମାନଙ୍କର ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କର ଦରମା ବଢିବାକୁ। 3 ଗୁଣା ଦରମା ବଢିଛି। ଆମେ ଆପଣ ମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛୁ ଯେ କାହା ସ୍ୱାର୍ଥରେ ଆପଣ ମାନଙ୍କର ଦରମା ବଢିଲା? ଯୋଉଠି ରାଜକୋଷରେ ପଇସା ନାହିଁ ସାଧାରଣ ଆଶାକର୍ମୀ ମାନଙ୍କ ପାଇଁ, ଆଜି ତା ପିଲା ପଖାଳ କଂସାକୁ ଅନେଇଲା ବେଳକୁ ଜହ୍ନ ଦେଖାଯାଉଛି। ଆଜି ଆପଣ ମାନେ ଲକ୍ଷ ଲକ୍ଷ ଟଙ୍କାର ଆଜି ଭତ୍ତା ବୃଦ୍ଧି କରୁଛନ୍ତି। କଣ ଆପଣ ମାନେ ଡବଲ ଇଞ୍ଜିନ ସରକାର ଶାସନରେ ଥାଇକିରି ଆଜି ରାଜକୋଷ ଖାଲି କରିବେ? କିନ୍ତୁ ରାଜରାସ୍ତାରେ ଯୋଉ ସୁଭଦ୍ରା ଭଉଣୀ ବସିଛି, ଆଜି ଆପଣ ମାନେ ସୁଭଦ୍ରା ଯୋଜନା ଖୋଲିଲେ। ସୁଭଦ୍ରା ଯୋଜନାରେ କଲେ କଣ ଯେ ମାସକୁ ଆମେ 5000 ଟଙ୍କା ତିନିଟା କିସ୍ତିରେ ଦବୁ, ଦିଟା କିସ୍ତିରେ 5 5 ହଜାର, 10,000 ଦବୁ କହିଥିଲ ନିର୍ବାଚନ ଇସ୍ତାହାରରେ। ଆପଣ ମାନଙ୍କୁ ସୁଭଦ୍ରା ଭଉଣୀ ମାନଙ୍କୁ 50,000 ଟଙ୍କା ଦିଆହବ। ତାହା ଆପଣ ମାନଙ୍କର କଣ ହେଲା? ଆଶା ଆଶାରେ ରହିଲା। ଆଜି ତା ସହିତ ସଶସ୍ତ୍ରୀ ହେଇନାହାନ୍ତି ତାଙ୍କ ପରିବାର। ଆଜି ସେ 5000 ଟଙ୍କାରେ ମଦ ଖାଇକିରି ଆପଣ ମାନେ ସରକାର ଯୋଉ ମଦ ଭାଟି ଖୋଲିଛନ୍ତି, ତାକୁ ମଦ ଭାଟି ଖାଇ କରିକିରି ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ କଳହ ସୃଷ୍ଟି କରିଛନ୍ତି। ଗୋଟେ ନାରୀ ସୁରକ୍ଷିତ ନୁହଁ। ପୁଣି ଗୋଟେ କଥା କହିବି ଆପଣ ମାନଙ୍କୁ, ଆପଣ ମାନେ ଗୋଟେ ଆଇନ ଆଣିଲେ ଯେ ନାରୀ ଆଜି ରାତିରେ ରାତ୍ରକାଳୀନରେ ତାର କାମ କରିବ। ମୁଁ ସରକାରଙ୍କୁ ପଚାରୁଛି, ଯୋଉଠି ନାରୀ ଦିନ ଦ୍ୱିପହରେ ସୁରକ୍ଷିତ ନୁହଁ, ଯୋଉ ନାରୀ ଆଜି ବିଭତ୍ସ ହତ୍ୟାକାଣ୍ଡର ଆପଣ ମାନେ ତାର ସନ୍ଧାନ ଧରି ପାରୁନାହାନ୍ତି, ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି, ଆଜି କୋଉ ଭଳି ଭାବରେ ଆପଣ ଆଇନ ଆଣିଲେ ଯେ ଗୋଟେ ନାରୀ ଯାଇକି ରାତିରେ କାମ କରିବ? ଆମେ ମଧ୍ୟ ଆକୁ ଦୃଢ ନିନ୍ଦା କରୁଛୁ ଏଆଇଟିସି ପକ୍ଷରୁ, ଏଆଇଟିସି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ। ଆପଣ ମାନଙ୍କୁ କହିବି, ଗୋଟେ ଆଶାକୁ ମାସିକ ଦରମା ଦଉନାହାନ୍ତି, କିନ୍ତୁ ଆପଣ 3 ଗୁଣ ନେଇକିରି ଭତ୍ତା ଚାଲିଗଲେ। ଏ ଯୋଉ ଭୋଟ ବ୍ୟାଙ୍କ ହେଇଛି କାହାର? ନିଶ୍ଚିତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ମାନଙ୍କ ଜରିଆରେ ଯୋଉ ନିର୍ବାଚନ ଇସ୍ତାହାର ଦେଇକିରି ଆସିଛନ୍ତି, ଆମ ଭୋଟ ଖଣ୍ଡିକ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଆଶାକର୍ମୀ ମାନଙ୍କର ସମସ୍ୟାକୁ ଦୂର କରିବାକୁ, ଆପଣ ତୁରନ୍ତ ଦୂର କରନ୍ତୁ। ଆଶା କେବଳ ଚାହିଁନି ଯେ ଆଶାରେ ନିରାଶ ହବ।